ଦାନ୍ତ ଘଷିଥିଲ? ନା ଭାତ ତରକାରୀରେ ଦାନ୍ତ ଘଷି ଦେଉଛ? ତାକୁ କିଛି ଇଏ କରନି ନା, ସେ ବିଚରେ ଖାଉଛି, ତାକୁ କେନେ ଡିଷ୍ଟର୍ବ କରୁଛ? ତୁମେ ଖାଅ ପଲ୍ଲବୀ ଆମର ଶାନ୍ତିରେ। ତାକୁ ଆଉ ଟିକେ ଦେଇଦିଅ ଚଟଣି, ଆଉ ଟିକେ ଦିଅ ସେତିକି ଯେ, ବଡ଼ ଲୋକଟା ସିଏ ପରା। ସେ ବଡ଼ ଲୋକଟା, ତାକୁ ଟିକେ ବେଶୀ ଦେବୁନି ନା? ଆହୁରି ତୁମକୁ ଆଣିଦେବା, ଜାଣିଲ? ମୁଁ ଥିଲାନି, ମୁଁ ଦେଲି ନା ନାଇଁ ତୁମକୁ? ଆହୁରି ଦେବି, ଦିଅ ଆଉ ଟିକେ ଦିଅ ତାକୁ, ଦିଅ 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 ଶୀଘ୍ର। ତୁମର ସାଙ୍ଗମାନଙ୍କୁ ଦେବନି? ଏଠିକାର ସାଙ୍ଗମାନଙ୍କୁ? ହଁ ଦେବି କ, ସେମାନେ ଆସିଲେ ଦେବି କ। ତୁମକୁ ଦେଲା ଯେ ସେଇ ଭଳିଆ ଟିକେ ଟିକେ କରି ସମସ୍ତ ସବୁ ସାଙ୍ଗମାନଙ୍କୁ ଭାଗ କରିବ ନା ସିଏ। ଆଉ ସେ ଭାଗ କରିବ। ହଉ ତୁମର ସାଙ୍ଗମାନଙ୍କୁ ଆଉ ଥରେ ଡାକ। ହଁ ହଁ ଆସୁଛନ୍ ଆସୁଛନ୍।